ଦୁବାଇରେ ଅନୁଷ୍ଠିତ ହୋଇଥିବା ଚମ୍ପିଆନ୍ସ ଟ୍ରଫି 2025ର ଫାଇନାଲରେ ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟରେ ପରାସ୍ତ କରି ଭାରତ ଦଳ ଜିତିଥିଲା ଚମ୍ପିଆନ୍ସ ଟ୍ରଫି ଟାଇଟଲ। ଭାରତୀୟ କ୍ରିକେଟ ଦଳ 2025ର ଆଇସିସି ଚମ୍ପିଆନ୍ସ ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରି ଚମ୍ପିଆନ ମଧ୍ୟ ହୋଇଥିଲା। ଏହା ଭାରତ ଦଳର ତୃତୀୟ ଚମ୍ପିଆନ୍ସ ଟ୍ରଫି ଟାଇଟଲ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଦଳର ଯାତ୍ରା ବହୁତ ଭଲ ଥିଲା। ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ ଦଳ ଗୋଟିଏ ବି ମ୍ୟାଚରେ ପରାସ୍ତ ହୋଇନି। ଏହି ଚମ୍ପିଆନ୍ସ ଟ୍ରଫିକୁ ମିଶାଇ ଏପର୍ଯ୍ୟନ୍ତ 7ଟି ଆଇସିସି ଟ୍ରଫି ଅଛି ଭାରତ ଦଳ ପାଖରେ। କିନ୍ତୁ ଭାରତ ଦଳକୁ ଏହି ଟ୍ରଫି ଫେରାଇବାକୁ ପଡ଼ିବ। ଭାରତ ଦଳ କାହିଁକି ଏହି ଟ୍ରଫି ଫେରାଇବ, ତାହା ଆମେ ଆପଣମାନଙ୍କୁ ଜଣାଇବୁ। ତାହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ପାଖରେ ଏପର୍ଯ୍ୟନ୍ତ 7ଟି ଆଇସିସି ଟ୍ରଫି ଅଛି। ପ୍ରଥମ ଟ୍ରଫି କପିଲ ଦେବଙ୍କ ଅଧିନାୟକତ୍ୱରେ 1983ରେ ୱାର୍ଲଡ କପ୍ ଜିତିଥିଲା। ଏହାପରେ ଧୋନିଙ୍କ ଅଧିନାୟକତ୍ୱରେ 2007ରେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍, 2011ରେ ଦିନିକିଆ ୱାର୍ଲଡ କପ୍, 2013ରେ ଚମ୍ପିଆନ୍ସ ଟ୍ରଫି ଏବଂ ତାପରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 2024ରେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଏବଂ 2025ରେ ଚମ୍ପିଆନ୍ସ ଟ୍ରଫି। କିନ୍ତୁ ଭାରତ ଦଳକୁ 2025ର ଚମ୍ପିଆନ୍ସ ଟ୍ରଫି ଫେରାଇବାକୁ ପଡ଼ିବ। ଏଠି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ଆଇସିସି ଇଭେଣ୍ଟର ଯେକୌଣସି ଫାଇନାଲ ଜିତିବା ପରେ ଦିଆଯାଇଥିବା ଟ୍ରଫି କେବଳ କିଛି ଦିନ ପାଇଁ ସେହି ଦଳ ପାଖରେ ରୁହେ। ସେହି ଟ୍ରଫିକୁ ଆଇସିସିକୁ ଫେରାଇ ଦିଆଯାଏ। ତାପରେ ଯେତେବେଳେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ହୁଏ, ସେହି ସମାନ ଟ୍ରଫି ଦିଆଯାଏ। କିନ୍ତୁ ଦ୍ୱିପାକ୍ଷିକ ସିରିଜରେ ଏହା ହୁଏ ନାହିଁ। ଦ୍ୱିପାକ୍ଷିକ ସିରିଜରେ ଯେଉଁ ଦଳ ଜିତିବ, ସେହି ଟ୍ରଫି ନିଜ ପାଖରେ ରଖିବ। ଚମ୍ପିଆନ୍ସ ଟ୍ରଫି ହେଉ କିମ୍ବା ଅନ୍ୟ କୌଣସି ଆଇସିସି ଟ୍ରଫି ହେଉ, ବିଜେତା ଦଳ କିଛି ଦିନ ମଧ୍ୟରେ ଏହାକୁ ଆଇସିସିକୁ ହସ୍ତାନ୍ତର କରିଥାଏ। ଏହା ବଦଳରେ ସେହି ବିଜେତା ଦଳକୁ ସେହି ଟ୍ରଫିର ଅବିକଳ ଆଉ ଗୋଟିଏ ଟ୍ରଫି ଦିଆଯାଏ। ଏହି ଟ୍ରଫି ବିଜେତା ଦଳ ପାଖରେ ସବୁଦିନ ପାଇଁ ରୁହେ। ଭାରତ ଦଳ ଜିତିଥିବା ଆଇସିସି ଟ୍ରଫି ଏବଂ ସିରିଜର ଟ୍ରଫି ସବୁ ବିସିସିଆଇର ମୁଖ୍ୟ କାର୍ଯ୍ୟାଳୟରେ ରଖାଯାଇଛି।